ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସୋମବାର, ଟାଇମ୍ ହେଲାଣି 8:30, 8:30। ଆଉ ମୋର ଅଧା କାମ ଆଜି ସାରି ସାରିଲେଣି, କାହିଁକିନା ମୋ ହଜବେଣ୍ଡ ଡ୍ୟୁଟି ଯାଇସାରିଲେଣି। ମୁଁ ଯାଉଛି ଏବେ ଗାଧୋଇ ପକାଇବି, କାହିଁକିନା ଆମର ଠାକୁର ଘର ବହୁତ ଦିନ ହେଲା ସଫା କରିନି, ଆଉ ମୁଁ ଯାଉଛି ସଫା କରିବି। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ, ମୁଁ ଗାଧୋଇ ପକାଏ। ଗାଧୋଇ ସାରିଲେ ଆପଣମାନଙ୍କ ସାଙ୍ଗରେ ଫିର୍ କଥା ହେଉଛି ବା। ଦେଖନ୍ତୁ, ଗାଧୋଇକି ଆସି ସାରିଲି। ଫାଷ୍ଟରୁ ଆମର କେମିତି ଦେଖାଯାଉଛି ଦେଖନ୍ତୁ। ଡଷ୍ଟ ପୁରା ହେଇକି ଠାକୁର ଘର ଦେଖନ୍ତୁ, ବହୁତ ହିଁ ଡଷ୍ଟ ହେଇଯାଇଛି ନା, ବହୁତ ହିଁ ଡଷ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ସିନ୍ଦୁର ଇଏ ହେଇକିରି। ଆଉ ବହୁତ ଦିନ ହେଲା ସଫା ବି କରିନଥିଲି ନା, କମ୍ ମାସେ ହେଇଯାଇଥିବ ସଫା କରିନି ମୁଁ। ଆଉ କେତେ ଡଷ୍ଟ ହେଇକିରି ଅଛି ଦେଖୁଛନ୍ତି, ବହୁତ ହିଁ ଡଷ୍ଟ ହେଇଯାଇଛି। ଦେଖିଲେ କେମିତି ଲାଗୁଛି ଦେଖୁଛନ୍ତି, ବହୁତ ଖରାପ ଲାଗେ। ଆଉ ଦେଖନ୍ତୁ, ଆଉ ସବୁ ବାସି ଫୁଲ, କାଲି ଯେଉଁ ପୂଜା ହେଇଥିଲା, ବାସି ଫୁଲ ପାଣି, ବାସି ପାଣି, ବାସି ଫୁଲ ସବୁ, ତାଙ୍କର ଥାଳି ପ୍ଲେଟ୍ ସବୁ ଭଲ ଭାବରେ କାଢ଼ି ନେବି, ଭଲ ଭାବରେ ରଖିକିରି। ଆଉ ଫଟୋ ଗୁଡ଼ାକ ସବୁ ଏ ଦେଖନ୍ତୁ, ସବୁ କାଢ଼ି ନେବି ଗୋଟେ ଗୋଟେ କରିକିରି ସବୁ। ଦେଖନ୍ତୁ, ଗୋଟେ ଗୋଟେ ବାସି ଫୁଲ ଗୁଡ଼ା ସବୁ କାଢ଼ି ନେଉଛି, ଗୋଟେ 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 କରିକି ସବୁ ଠାକୁରଙ୍କ ଫଟୋ ବି ଇଏ କରିନେବି। ଦେଖନ୍ତୁ, ବାସି ଫୁଲ କାଢ଼ିକିରି। ଆଉ ଦେଖନ୍ତୁ, ଆଉ ମୋର କେମିତି ଏ ଦେଖନ୍ତୁ, ଗୋଟେ ଗୋଟେ କାଢ଼ି ନେଲି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ମୋତେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ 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 ବି ଯଦି ଭଲ ଲାଗିଥିବ, ଆଉ ଲାଇକ୍, ସେୟାର ଆଣ୍ଡ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ ଅଲ୍କୁ। ମୁଁ ଯେଉଁ ନୂଆ ଭିଡ଼ିଓ ଯଦି ଛାଡ଼ିବି, ଆପଣମାନେ ପାଇଯିବେ। ଆଉ ଦେଖନ୍ତୁ, ଆଉ ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ ବି, ଆଉ ଦେଖନ୍ତୁ, ଇଗ୍ନୋର ବି କରିଦେବେ। ଦେଖନ୍ତୁ, ନୂଆ ଗୋଟେ ସଫା କପଡ଼ା ନେଇକିରି, ଶୁଖିଲା କପଡ଼ା ଟିକେ ସଫା କରିଦେଉଛି, ଝାଡ଼ିକିରି ପୋଛି ପୋଛା ଦେଉଛି ଭଲ ଭାବରେ। ଦେଖନ୍ତୁ, ବେଶୀ ହଇରାଣ ନା ମୂଷାମାନେ କରୁଛନ୍ତି। ଦେଖୁଛନ୍ତି, ମୂଷାମାନେ ବହୁତ ହିଁ ହଇରାଣ କରୁଛନ୍ତି। କେଡ଼େ କେଡ଼େ ଯେଉଁ କଳା କଳା ଦେଖା ଦେଖାହେଉଛି, ସେଇଟା ମୂଷାମାନେ କଣା କରିଥିଲେ। ମୁଁ ସେ ସିମେଣ୍ଟ ଦେଇ ଦେଇଛି ନା, ସେଥିଲାଗି କଳା କଳା ଦେଖାହେଉଛି। ଘରଟା କଲର୍ କେବେଠୁ ହେଇନି ନା, ସେଥିଲାଗି ଏମିତି ଦେଖାହେଉଛି। ମୂଷାମାନେ ବହୁତ ହିଁ ହଇରାଣ କରୁଛନ୍ତି, କ'ଣ କରିବା ଆଉ। ଆଉ ଏଇଟା ଆମ ଠାକୁର ଘର ନୁହଁ, ଛୋଟ। ଦେଖନ୍ତୁ, କେତେ ଡଷ୍ଟ ବାହାରିଲା। ଗୋଟେ ପଟା ରଖିକି ପୂଜା କରୁଛି ମୁଁ। ଠାକୁର ଘର ବନେଇବା, ଠାକୁର ଚାହିଁବେ ଯଦି। ଆଉ ବହୁତ ହିଁ ଡଷ୍ଟ ବାହାରିଲା। ଆଉ ଦେଖନ୍ତୁ, ଆଉ ସଫା କପଡ଼ା ଟିକେ ପୋଛି ନେବି। ପୋଛି ନେଲା ପରେ ଫେର୍ ସେଇଟାକୁ ଭଲ ଭାବରେ ଗୋଟେ ପାଣି ଟିକେ ଓ ଲାଲ ମାଟି ନେଇକି ଟିକେ ଲିପି ନେବି। ଲାଲ ମାଟି ଲିପିଲେ ଟିକେ ଭଲ ବି ଦେଖାଯାଏ, ଆମର ଶୁଭ ବି କହନ୍ତି। ଲାଲ ଯେଉଁ ଗେରୁ କୁହନ୍ତିନି, ଲାଲ ମାଟି, ସେଇଟା ଶୁଭ ବି ଆଉ ଭଲ ବି ଦେଖାଯାଏ। ଆଉ ଟିକେ ପାଣି ଦେଇକି ଲିପିଦେବି, ମସ୍ତ ଦେଖାଯାଏ। ଦେଖନ୍ତୁ, କେମିତି ଲାଗିଲା ଯେ ନିଶ୍ଚୟ ଜଣାଇବେ। ସବୁ ହେଲା ପରେ ଫେର୍ ଏବେ ଗୋଟେ ଗୋଟେ ସଫା କପଡ଼ା ଗୋଟେ ଭିଜେଇକିରି ସଫା ପାଣିରେ ଭଲ ଭାବରେ ଗୋଟେ ଗୋଟେ ଫଟୋ କରିକିରି ପୋଛି ନେବି। ଏ ଗଣେଶଙ୍କର, ଗଣେଶ ବାବାଙ୍କର ଫାଷ୍ଟ ପୋଛି ନେଉଛି, ତାଙ୍କୁ ଆଗ ବସାଇଦେବି ସଫାସୁତର କରିକିରି। ଦେଖିବେ, ଠାକୁର ଯେତେବେଳେ ସଜେଇ ହେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଆନ୍ତି। ଡଷ୍ଟ ହେଇକି ଥିଲା ନା ଆମର, ଆକ୍ଚୁଆଲି ଏଇଟା ଜାଗାଟା ଡଷ୍ଟ ଜାଗାଟା, ସେଥିଲାଗି ଡଷ୍ଟ ହେଇଯାଉଛି। ଗୋଟେ ଗୋଟେ ଫଟୋ ଇଏ କରିକି ରଖିଦେଲି। ଏଇଟା ଆମର ମା ଲକ୍ଷ୍ମୀଙ୍କର ପିତ୍ତଳର, ଯେଉଁ ଗୁରୁବାରକୁ ବି ପୂଜା କରେ ଆଉ ସବୁଦିନ ବି ପୂଜା ପାଆନ୍ତି। ଆଉ ସେଇ ହିସାବରେ ଏ ଦେଖନ୍ତୁ, ହାତୀ ତାଙ୍କର ସଫା କରି ନେଉଛି ଭିଜା କପଡ଼ାରେ କରି ନେଇକିରି। ତାଙ୍କ ଆସନ ସଫା କରିନେଲି, ଆସନରେ ରଖିଦେବି, ବସେଇ ନେବି ତାଙ୍କୁ ସୁନ୍ଦରରେ ଆଉ ଇଏ କରିବେ। ଏ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ହଁ, ରଖିନେଲି। ଏବେ ସବୁ ଗୋଟେ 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 ଫଟୋକୁ ସଜେଇ ନେବି, ଗୋଟେ ଗୋଟେ ଫଟୋକୁ ସଜେଇ ନେବି ପୋଛିକିରି ଭଲ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସବୁ ଫଟୋକୁ ସଜେଇ ନେଲି। ଏବେ ଶଙ୍ଖଟାକୁ ବି ପୋଛି ନେଉଛି, ଡଷ୍ଟରେ ପୁରା ଖରାପ ଦେଖାଉଥିଲା। ତାର ପ୍ଲେଟ୍ଟା ବି, ଯେଉଁ ଶଙ୍ଖଟା ରଖିଥିଲି ଯେଉଁ ପ୍ଲେଟ୍ରେ, ସେ ପ୍ଲେଟ୍ଟା ବି ମୁଁ ଚେଞ୍ଜ କରିନେଉଛି, ଆଉ ଗୋଟେ ସଫା ପ୍ଲେଟ୍ରେ ରଖି ନେଉଛି। ଦେଖନ୍ତୁ ରଖିଦେବି। ଭଲ ଦେଖାହେଉଛି ନା ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ଏଇଟା ଆମ କହ୍ନେଇଆଲାଲ, ଆମର ସେ କାହ୍ନାଙ୍କର ମୂର୍ତ୍ତିଟା, ମୟୂରଟା ଖସି ପଡ଼ିଥିଲା, ସେଥିଲାଗି ସଜେଇ ନେଉଛି। ଆଉ କ'ଣ ହେଉଛି ନା ପଟାର ସେଇ ଯେଉଁ ଠାକୁରଙ୍କ ସାମ୍ନାରେ ସବୁ ଠାକୁର ଥାଳି ଗୁଡ଼ା ରଖିଲା ବେଳକୁ ଭୋଗ, ଦୀପ, ଧୂପ ଏସବୁ ରଖିବା ପାଇଁ ଜାଗା ହେଉନି, ବହୁତ ଅସୁବିଧା ହେଉଛି। ଛୋଟିଆ ଚଉଡ଼ା ବେଶୀ ନାହିଁ, ପଟାଟା କମ୍ ଚଉଡ଼ା ଅଛି, ସେଥିଲାଗି ଫଟୋଟା ଟିକେ ସାଇଡ଼୍ କରିକିରି ଆଉ କୃଷ୍ଣ ଭଗବାନଙ୍କର ମୂର୍ତ୍ତିଟା ସେଇଠି ରଖିଦେଲି। ଏପଟୁ ସାଇଡ଼୍ କରିକି ଶଙ୍ଖଟାକୁ ରଖିନେବି ସେଠି। ଦେଖନ୍ତୁ ଭଲ ଲାଗିବ। ଦେଖନ୍ତୁ ଜାଗା ସର୍ଟେଜ୍ ନା, କ'ଣ କରିବା। ବହୁତ ଦିନ ହେଲା ମୁଁ ସଫା କରିବି ସଫା କରିବି କହୁଥିଲି, କିନ୍ତୁ କରିପାରୁନଥିଲି। ଫାଇନାଲି ସଫା କରୁଛି ଆଜି। ଆଉ ଭଲ ଭାବରେ ତ କରିନି, ଯେମିତି ଉପରୁ ଉପରୁ ଟିକେ କରୁଛି। ଆଉ ଯେବେ ଭଲ ଭାବରେ କରିବି ଫିର୍ ମୁଁ ଭିଡ଼ିଓ ବନେଇକିରି ସେୟାର କରିବି। ଆମର ପୂଜା ସରିଲା, ଏ ସଜା ସରିଗଲା, ସଫାସୁତୁରା। ଏବେ ଦେଖନ୍ତୁ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରିଦେଲି, ଜଳ ଅର୍ପଣ କରିଦେଲି। ଏବେ ତୁଳସୀ ମାଆକୁ ବି ଜଳ ଅର୍ପଣ କରିଦେବି। ଆଉ ଏଇଟା ଆମର ସାମ୍ନାଟା, ସାମ୍ନାରେ ଯେଉଁ ଚଉଁରାଟା ଥିଲା ହୋମ୍ ଟୁର୍ରେ ଦେଖିଥିବେ, ସାମ୍ନାରେ ଯେଉଁ ଚଉଁରାଟା ଥିଲା ସେ ଚଉଁରାରେ ମୁଁ ପାଣି ଟିକେ ପାଣି ଦେଇଦେଲି। ଆଉ ଏବେ ଦେଖନ୍ତୁ ଘରେ ଏବେ ପୂଜା ଫାଇନାଲି ପୂଜା କରିଦେବା। ବହୁତ ହିଁ ଲେଟ୍ ହେଇଗଲାଣି, ଆଉ ଫାଇନାଲ୍ ପୂଜା କରିନେବା। ପୂଜା କଲେ କେତେ ବଢ଼ିଆ ଦେଖନ୍ତି, ଦେଖିବେ କେତେ ସୁନ୍ଦର ଲାଗନ୍ତି। ବହୁତ ଲେଟ୍ ହେଇଗଲାଣି, ଛୁଆମାନେ ଭୋକ ଲାଗିଲାଣି କରିଲାଣି। ଆଉ ସକାଳୁ ତ ମୁଁ ଟିଫିନ୍ ବନେଇକିରି ହଜବେଣ୍ଡକୁ ଡ୍ୟୁଟି ପଠାଇ ଦେଇଥିଲି। କାହ୍ନା ଟିଫିନ୍ ସବୁ ବନେଇଥିଲା, କିନ୍ତୁ ଛୁଆମାନଙ୍କ ପାଇଁ ବନେଇନି, ଅଧା ବନେଇକି ଜଲ୍ଦି ଜଲ୍ଦିରେ ବନେଇକି ତାଙ୍କୁ ଖାଲି ପଠାଇ ଦେଇଥିଲି। ଏବେ ଯାଉ ପୂଜା ସରିଲେ ଫେର ତାଙ୍କ ପାଇଁ ଟିଫିନ୍ ବନେଇବି। ଦେଖନ୍ତୁ ପୂଜା କଲି କେତେ ସୁନ୍ଦର ଲାଗୁଛନ୍ତି। ଏବେ ଫାଇନାଲି ମୋ ଠାକୁର ଘର ଦେଖନ୍ତୁ କେମିତି ଦେଖାହେଉଛି, ଗଣେଶ ବାବାଙ୍କର ଫଟୋ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ବହୁତ ହିଁ ବଢ଼ିଆ ଲାଗୁଛନ୍ତି। ଦୀପ, ଧୂପ, ଭୋଗ। ପ୍ଲିଜ୍ ଜଣାଇବେ କେମିତି ଲାଗୁଛି ଆମର ଠାକୁର ଘର, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଟିକେ ବି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। କହିଥିଲି ଥରେ, ଫିର୍ କହିଦେଉଛି।